ଆସିବା ପରବର୍ତ୍ତୀ ଖବରକୁ। ବହୁ ଚର୍ଚ୍ଚିତ ନୟାଗଡ଼ ପରି ଅପହରଣ ଏବଂ ହତ୍ୟା ମାମଲା 14 ଜଣଙ୍କୁ ଗିରଫ କଲା ନୟାଗଡ଼ ପୁଲିସ। ପରି ହତ୍ୟା ମାମଲାକୁ ଦୀର୍ଘ 3 ମାସ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଗତ ଅକ୍ଟୋବର 22 ତାରିଖରେ ଘରେ ଏବଂ ମେଡିକାଲ ପରିସରରେ ପରୀଙ୍କ ବାପା ମାଆଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ଘଟଣା ସାମ୍ନାକୁ ଆସିଥିଲା। ତେବେ ଏନେଇ ନୟାଗଡ଼ ସଦର ଥାନା ଏବଂ ଟାଉନ ଥାନାରେ 2ଟି ପୃଥକ ମାମଲା ରୁଜୁ ହୋଇଥିବା ବେଳେ ଏନେଇ ଶାସକ ଦଳ ଚାପରେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରୁନଥିଲା। ମାତ୍ର ଏନେଇ ଅର୍ଗସରେ ଲଗାତାର ଖବର ପ୍ରସାରଣ ଫଳରେ ଗତକାଲି ବିଳମ୍ବିତ ରାତିରେ ଏହି ମାମଲାରେ 14 ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ ଏଯାଏଁ ଫେରାର ରହିଥିବା ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀ। ସେଥିତ ମୁଁ ଆପଣଙ୍କୁ କହିସାରିଛି, ଅଲରେଡି କହିସାରିଛି ଯେ 14 ଜଣ 2ଟା ଥାନା ମିଶି 14 ଜଣ ଗିରଫ କରାଯାଇଛି। ଆଚ୍ଛା, ଯେ ମୁଖ୍ୟ ଅଭିଯୁକ୍ତ ବାବୁଲ ନାୟକ ରହିଛନ୍ତି, ବାବୁଲ ନାୟକ କହିଛନ୍ତି କାହିଁକି ଗିରଫ କରାଯାଏ ନାହିଁ, ଆଉ ଏ ଦିଗରେ କଣ ନଥିଲା ତା ଘରକୁ ରେଡ୍ ଥିଲା, ଆମେ ଖବର ପାଇକି ରେଡ୍ କରୁଥିଲୁ କିନ୍ତୁ ରେଡ୍ ବେଳେ ନଥିଲା। ତେବେ ଯେଉଁଭଳି ଭାବରେ ଆପଣ ମଧ୍ୟ ଦୃଶ୍ୟ ଦେଖୁଥିଲେ କି ସବୁଠାରୁ ବଡ଼ କଥା ହେଉଛି କି ବହୁ ଚର୍ଚ୍ଚିତ ନୟାଗଡ଼ ପରି ଅପହରଣ ଏବଂ ହତ୍ୟା ମାମଲାର 14 ଜଣଙ୍କୁ ଗିରଫ କରିଛି ନୟାଗଡ଼ ପୁଲିସ। ପରି ହତ୍ୟା ମାମଲାରେ ଦୀର୍ଘ 3 ମାସ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଯାହା ସୂଚନା ରହିଛି। ଏହା ପୂର୍ବରୁ ମଧ୍ୟ ଅକ୍ଟୋବର 22 ତାରିଖରେ ଘରେ ଏବଂ ମେଡିକାଲ ପରିସରରେ ପରୀଙ୍କ ବାପା ମାଆଙ୍କୁ ମଧ୍ୟ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତାପରେ ବି ପୁଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, କିନ୍ତୁ ଏ ଖବର ଯେତେବେଳେ ଅର୍ଗସ ନ୍ୟୁଜ୍ରେ ବାରମ୍ବାର ପ୍ରସାରଣ କରାଗଲା, ବର୍ତ୍ତମାନ ଗତକାଲି ରାତିରେ ହିଁ 14 ଜଣଙ୍କୁ ଗିରଫ କରାଯାଇଥିବା ଯାହା ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ନୟାଗଡ଼ରୁ ଆମ ପ୍ରତିନିଧି ଶିବରାମ। ଶିବରାମ, ପ୍ରଥମେ ତ ଯଦି କହିବା କି ଯେଉଁଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଲା, ଯଦି କହିବା ଘଟଣାରେ 3 ମାସ ବିତିଗଲାଣି, କିନ୍ତୁ କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟକାରିତା ଉପରେ ସବୁଠାରୁ ଅଧିକ ପ୍ରଶ୍ନ ଉଠୁଥିଲା, କିନ୍ତୁ ଘଟଣା ଯେତେବେଳେ ଅର୍ଗସ ନ୍ୟୁଜ୍ରେ ପ୍ରସାରଣ ହେଲା ଏବଂ ଗତକାଲି ରାତିରେ 14 ଜଣଙ୍କୁ ଗିରଫ କରାଯାଇଛି, ଅଧିକ ଅପଡେଟ୍? ହଁ, ନିଶ୍ଚିତ ଭାବରେ ବିଷ୍ଣୁ, ଗତକାଲି ବିଳମ୍ବିତ ରାତିରେ ଯୋଉ ଗତ ଅକ୍ଟୋବର 22 ତାରିଖରେ ପରୀର ବାପା ମାଆଙ୍କୁ ଯେଭଳି ଭାବରେ ରାସ୍ତାରେ ଗୁଡ଼େ ଗୁଡ଼େ ଦୁର୍ବୃତ୍ତ ମାନେ ଆକ୍ରମଣ କରିଥିଲେ, ମେଡିକାଲ ପରିସରରେ ଆକ୍ରମଣ କରିଥିଲେ ଏବଂ ପରୀର ଘରେ ମଧ୍ୟ ପଶୁ ଦୁର୍ବୃତ୍ତ ମାନେ ଆକ୍ରମଣ କରିଥିଲେ। ଏଇ ଘଟଣାରେ ଲଗାତାର ଖବର ପ୍ରସାରଣ ପରେ ଗତ 4 ଦିନ ଧରି ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନଥିଲା, କିନ୍ତୁ ଏଇ ପୋଲିସର ଏଇ ଯୋଉ ନିରବତା ପ୍ରତିବାଦରେ ଏବଂ ଶାସକ ଦଳ ଚାପରେ ପୋଲିସ ଯେଉଁଭଳି ଭାବରେ ଅଭିଯୁକ୍ତଙ୍କୁ ସୁରକ୍ଷା ଦଉଥିଲା, ଏନେଇ ଅର୍ଗସରେ ବାରମ୍ବାର ଖବର ପ୍ରସାରଣ ପରେ ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ ସଦର ଥାନା ଏବଂ ନୟାଗଡ଼ ଟାଉନ ଥାନା ପୋଲିସ ପକ୍ଷରୁ ପ୍ରାୟ 14 ଜଣ ମୁଖ୍ୟ 14 ଜଣ ଅଭିଯୁକ୍ତଙ୍କୁ 14 ଜଣ ଆକ୍ରମଣକାରୀକୁ କାଲି ନୟାଗଡ଼ ପୋଲିସ ଗିରଫ କରିଛି। ଅନ୍ୟପକ୍ଷେ ଯଦି ଦେଖିବା ଏଇ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ଯାହାଙ୍କୁ କୁହାଯାଉଛି, ଯିଏ ଶାସକ ଦଳର ଶାସକ ଦଳ ଛତ୍ରଛାୟା ଯିଏ ଲୁଚି ରହିଛନ୍ତି, ଯାହାଙ୍କ ନାଁ କହିବା ବାବୁଲି ନାୟକ, ଯିଏ ମନ୍ତ୍ରୀ ଅରୁଣ ସାହୁଙ୍କ ଅନୁଗତ ବୋଲି ମଧ୍ୟ ଇଏ ଚର୍ଚ୍ଚା ହେଉଛି, ବାବୁଲି ନାୟକ ଏପର୍ଯ୍ୟନ୍ତ ଏଇ ଘଟଣାରେ ଫେରାର ରହିଛନ୍ତି। ଶିବରାମ, ସବୁଠାରୁ ବଡ଼ କଥା ହେଉଛି ଆପଣ ମଧ୍ୟ ଯାହା ସୂଚନା ଦେଉଥିଲେ କି ଯେ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ ସିଏ ବର୍ତ୍ତମାନ ଫେରାର ଅଛନ୍ତି, ପୋଲିସ ଏଭଳି କିଛି ଜଣଙ୍କୁ ଗିରଫ କରି କିଛି ଅଲଗା କିଛି ପ୍ରମାଣ କରିବାକୁ ଚାହୁଁନି ତ? ହଁ, ନିଶ୍ଚିତ ଭାବରେ ଦେଖିବା ପରି ହତ୍ୟାକାଣ୍ଡ ଘଟଣାକୁ ଗତ ଜୁଲାଇ ମାସରେ ଯୋଉ ନୟାଗଡ଼ରେ ବହୁ ଚର୍ଚ୍ଚିତ 5 ବର୍ଷ ନାବାଳିକା ପରି ହତ୍ୟାକାଣ୍ଡ ଘଟଣା ଘଟିଥିଲା ଏବଂ ଏଇ ଘଟଣାକୁ ଏବେ 3 ମାସ ବିତି ସାରିଲାଣି, କିନ୍ତୁ ପୋଲିସ ଏଇ ମାମଲାରେ ପରି ହତ୍ୟାକାଣ୍ଡ ମାମଲାରେ ଏ ଯାଏଁ ଟିକେ ବି କ୍ଷୟ ପାଇନି ଏବଂ କୌଣସି ଅପରାଧୀଙ୍କୁ ଏ ଯାଏଁ ଗିରଫ କରିପାରିନଥିଲା। ଆଉ ଅନ୍ୟପକ୍ଷେ ଯଦି ଦେଖିବା ପରୀର ପରିବାରକୁ ସୁରକ୍ଷା ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶନାମା ଜାରି କରିଥିଲେ, ଗତ ଅଗଷ୍ଟ ମାସରେ ହାଇକୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ଯେ ପରୀର ପରିବାରକୁ ସୁରକ୍ଷା ଦିଆଯାଉ, ମାତ୍ର ଏନେଇ ପରୀର ପରିବାର ପକ୍ଷରୁ ପୋଲିସ ପରୀର ପରିବାରଙ୍କୁ ପୋଲିସ ପକ୍ଷରୁ କୌଣସି ସୁରକ୍ଷା ଦିଆଯାଉ ନଥିଲା ଏବଂ ଗତ ଅକ୍ଟୋବର 22 ତାରିଖରେ ଯେଉଁଭଳି ଭାବରେ ବିଚ୍ ରାସ୍ତାରେ ଗୁଡ଼ି ଗୁଡ଼ି ପରୀର ବାପା ମାଆଙ୍କୁ ଆକ୍ରମଣ କରାଯାଇଥିଲା ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସରରେ ଏବଂ ତାଙ୍କ ଘର ଭିତରେ ପଶି ଦୁର୍ବୃତ୍ତ ମାନେ ଆକ୍ରମଣ କରିଥିଲେ ଏବଂ ଏହି ଘଟଣାରେ ଆଜି ପୋଲିସ ଯେତେବେଳେ ଅଭିଯୁକ୍ତ ମାନଙ୍କୁ ଗିରଫ କରୁଛି ଏବଂ ସବୁଠୁ ବଡ ଗୁରୁତର କଥା ଯେ ଯେତେବେଳେ ଶାସକ ଦଳର ଜଣେ କାରବା ନେତା ଜଣେ ସ୍ଥାନୀୟ ବିଜେଡି କର୍ମୀ ବାବୁଲି ନାୟକଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସୁଛି, ପୋଲିସ କୋଉଠି ନା କୋଉଠି ତାଙ୍କୁ ଗିରଫ କରିବା ପାଇଁ ଗିରଫ ନ କରିବା ପାଇଁ ଗୋଟେ ଚାପ ସୃଷ୍ଟି ହଉଥିଲା ବୋଲି ଯାହା ଚର୍ଚ୍ଚା ହଉଥିଲା ଏବଂ କାଲିର ଘଟଣା ଏହା ନିଶ୍ଚିତ ଭାବରେ ବୟାନ କରୁଛି ଯେ କୋଉଠି ନା କୋଉଠି ପୋଲିସ ବାବୁଲି ନାୟକଙ୍କୁ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କୁ କୋଉଠି ନା କୋଉଠି ପୋଲିସ ଏ ଯାଏଁ ବି ସୁରକ୍ଷା ଦଉଛି, ଯାହା ଆମକୁ ଅନୁଭବ ହେଉଛି।
ଇବ୍ରାହିମ, ସବୁଠାରୁ ବଡ କଥା ହେଉଛି 14 ବର୍ଷର ଛୋଟିଆ ଝିଅଟାକୁ ଅପହରଣ, ତାପରେ ହତ୍ୟା, ଏବଂ ଯେତେବେଳେ ଘଟଣା ସାମ୍ନାକୁ ଆସିଲା ବାରମ୍ବାର ଲଗାତାର କହିଲା, କିନ୍ତୁ ପୋଲିସ କୌଣସି ଭାବେ କାର୍ଯ୍ୟାନୁଷ୍ଠାନ ନେଲାନି। 3 ମାସ ପରେ କାର୍ଯ୍ୟାନୁଷ୍ଠାନ ନେଇଛି, ଅର୍ଥାତ ଗତକାଲି ମଧ୍ୟ ଯଦି କହିବା କି ଅର୍ଗସ ନ୍ୟୁଜରେ ଗତକାଲି ମଧ୍ୟ ଲଗାତାର ଦିନ ତମାମ ଏହି ଖବର ପ୍ରସାରିତ ହେଉଥିଲା, ଏବଂ ଗତକାଲି ରାତିରେ ହିଁ 14 ଜଣଙ୍କୁ ପୋଲିସ ଗିରଫ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେ ମୁଖ୍ୟ ଅଭିଯୁକ୍ତ ସେ ଫେରାର ଅଛନ୍ତି, କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟକାରିତା ପରେ ଏବେ ବି ପ୍ରଶ୍ନ ଉଠୁଛି। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ବିସ୍ମି, ଯୋଉ ଗୋଟେ ଘଟଣା ଆସିଲା, ପରି ହତ୍ୟାକାଣ୍ଡ ଘଟଣାରେ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇନି। ପୋଲିସ ଯାହା ସ୍ପଷ୍ଟୀକରଣ ରଖିଛି, ପରି ହତ୍ୟାକାଣ୍ଡ ମାମଲାରେ ଏହି ଅଭିଯୁକ୍ତଙ୍କର କୌଣସି ସମ୍ପୃକ୍ତି ଥିବା ପୋଲିସ ସ୍ପଷ୍ଟୀକରଣ ଦେଇନାହିଁ। ଅନ୍ୟପକ୍ଷେ ପୋଲିସ ଯୋଉ ସ୍ପଷ୍ଟୀକରଣ ଦେଇଛି ଯେ ପରି ପରିବାରକୁ ତା ବାପା ମାଙ୍କୁ ଯୋଉ ଆକ୍ରମଣ କରାଯାଇଥିଲା, ଏହି ଘଟଣାରେ ସମ୍ପୃକ୍ତ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ ସୂଚନା ଦେଇଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶିବରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।